ପୁରୁଷୋତ୍ତମାଖ୍ୟ ସୁମହତಂ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳା। ମହାପ୍ରଭୁଙ୍କର ମନୁଷ୍ୟ ଲୀଳା, ଏ ମନୁଷ୍ୟ ଲୀଳାରେ ମହାପ୍ରଭୁ କେତେବେଳେ କେଉଁ ଲୀଳା କରନ୍ତି ତାହା ଦେବତାମାନେ ବି ଅଗୋଚର। ଆମେ ସାଧାରଣ ମନୁଷ୍ୟ ବା କ'ଣ ଜାଣିବା? ଯେତେବେଳେ ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି, ସମସ୍ତ ଜଗତବାସୀ ମଧ୍ୟ ମହାପ୍ରଭୁଙ୍କର ସେଇ ଜ୍ୱରରୁ କିପରି ଭାବରେ ଉଠିବେ ଆଉ ଜଗତରୁ କିପରି ଭାବରେ ମଙ୍ଗଳ କାମନା ପାଇଁ ସମସ୍ତେ ମଧ୍ୟ ପ୍ରଚେଷ୍ଟିତ। ସେଇଥିପାଇଁ ମହାପ୍ରଭୁଙ୍କର ଯେପରି ଭାବରେ ମନୁଷ୍ୟ ଯେତେବେଳେ ଜ୍ୱରରେ ପଡ଼ିଯାଇଥାଏ, ତାଙ୍କର ମା, ତାଙ୍କର ଭାଇ ଭଉଣୀମାନେ କ'ଣ କରନ୍ତି? ସେଇ କ'ଣ କରନ୍ତି ନା ପ୍ରଲେପ କରନ୍ତି, ତେଲ ଟିକିଏ ଘଷି ଦିଅନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କର ଲୀଳାରେ ମଧ୍ୟ ଗୋଟିଏ ଲୀଳା ଅଛି। ମହାପ୍ରଭୁଙ୍କର ଯେତେବେଳେ ଅଣବସରର ପଞ୍ଚମୀ ଦିନ ମହାପ୍ରଭୁଙ୍କର ଫୁଲୁରି ତେଲ ସ୍ୱତନ୍ତ୍ର ଭାବରେ ଲାଗିଥାଏ। ପ୍ରଥମରୁ ପଞ୍ଚମ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟାଏ ବିଭିନ୍ନ ନୀତିକାନ୍ତି ରହିଛି। ତାପରେ ମହାପ୍ରଭୁଙ୍କର ଦେହର ମଜରା ଛଡ଼େଇବା ପାଇଁ ବଡ଼ ଓଡ଼ିଆ ମଠ ତରଫରୁ ଗୋଟିଏ ବିଭିନ୍ନ ପ୍ରକାରର ସୁଗନ୍ଧି ସମ୍ପୂର୍ଣ୍ଣ ଭାବରେ ପୁଷ୍ପ ପଡ଼ିକି ଯାହା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଥାଏ। ପୁଣି ମାଟି ତଳର, କାହିଁକିନା ଔଷଧୀୟ ଦ୍ରବ୍ୟ ସେ ଗୋଟିଏ ଔଷଧୀୟର ପ୍ରଲେପ ବୋଲି କୁହାଯାଇଥାଏ। କାହିଁକିନା ମାଟି ପାତ୍ର ପୁଣି ମାଟି ଭିତରେ ସମ୍ପୂର୍ଣ୍ଣ ଭାବରେ ରହିଥାଏ, ଯାହାକି ଘଣା ରାଶି ତେଲ ଦ୍ୱାରା, ଘଣା ପେଡ଼ା ରାଶି ତେଲ ଦ୍ୱାରା ପ୍ରସ୍ତୁତ ହୋଇ ତା ଦେହରେ ଜାତି ରଙ୍ଗର, ଅର୍ଥାତ୍ ବିଭିନ୍ନ ପ୍ରକାରର ଜାତି, ଯେପରି ଭାବରେ ଋତୁ ଅନୁସାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶୁକ୍ଳ ସୁଗନ୍ଧି ପୁଷ୍ପ ପଡ଼ିଥାଏ। ବିଭିନ୍ନ ପ୍ରକାର 15 ପ୍ରକାର ମହାପ୍ରଭୁଙ୍କର ପୁଷ୍ପ ପଡ଼ିକି ସମ୍ପୂର୍ଣ୍ଣ ଭାବରେ ମୋଦ ଦିଆଯାଇଥାଏ। ହେରା ପଞ୍ଚମୀ ଠାରୁ ସମ୍ପୂର୍ଣ୍ଣ ଭାବରେ ମାଟି ତଳେ ରହିଥାଏ। ଯେପରି ଭାବରେ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ମାଟିକୁ କଢ଼ାଯାଇ, ମୋଦ ମଧ୍ୟ କଢ଼ାଯାଇ, ଛଣାଯାଇ ତାକୁ ସମ୍ପୂର୍ଣ୍ଣ ଭାବରେ ରଖାଯାଇଥାଏ। ଯେତେବେଳେ ମହାପ୍ରଭୁଙ୍କର ପଟିଦିଅଙ୍କର ଦ୍ୱିପର ଧୂପ ଯାଏ ସରିସାରିଲା ପରେ ସେ ଫୁଲୁରି ତେଲକୁ ଧାର ଧାର ଧରି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମାଟି ପାତ୍ର କଦଳୀ ପତ୍ରରେ ଘୋଡ଼ା ଯାଇଥିବ, ସମ୍ପୂର୍ଣ୍ଣ ଭାବରେ ଧାରଣ କରିଥିବେ। ଦୁଇ ଜଣ ସମ୍ପୂର୍ଣ୍ଣ ଭାବରେ ଧାରଣ କରି ଆଗରେ ମଧ୍ୟ, କାହିଁକି କିଏ ସ୍ପର୍ଶ ଆସିଯିବ, ସେଥିପାଇଁ ମଧ୍ୟ ଆଡ଼ିଆବାଲା ପଛରେ ଥିବ, ମଧ୍ୟ ରକ୍ଷା କଲାବାଲା ମଧ୍ୟ ଆଉ ଜଣେ ପଛରେ ଥିବ। ଏଇଭଳି ଭାବରେ ଚାରିଜଣ ମହାପ୍ରଭୁଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ଫୁଲୁରି ତେଲକୁ ଧାରଣ କରି ମହାପ୍ରଭୁଙ୍କର ମନ୍ଦିରକୁ ପ୍ରବେଶ କରିବେ। ପୁଣି ଦକ୍ଷିଣ ଦ୍ୱାର ଦେଇ ସମ୍ପୂର୍ଣ୍ଣ ଭାବରେ ଯିବେ। ସମ୍ପୂର୍ଣ୍ଣ ଭାବରେ ସେ ଗାରଦରେ ଦିଆଯିବ। ଗାରଦ ଠାରୁ ମହାପ୍ରଭୁଙ୍କର ସେବକ ପତି ମହାପାତ୍ର ସମସ୍ତ ବିଶ୍ୱାବତୀ ସେବକମାନଙ୍କର ପାଖରେ ପହଞ୍ଚାଇଲା ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ସଂସ୍କାର ମଧ୍ୟ କରାଯିବ। ତାହା ପତି ମହାପାତ୍ରଙ୍କର ଦ୍ୱାରା ସଂସ୍କାର ସରିସାରିଲା ପରେ ମହାପ୍ରଭୁଙ୍କର ସର୍ବାଙ୍ଗରେ ତା ଦେହରେ ମଧ୍ୟ ବିଭିନ୍ନ ପ୍ରକାରର କର୍ପୂର, କୁଙ୍କୁମ, କେଶର ମଧ୍ୟ ପଡ଼ିଥାଏ। ପଡ଼ି ସାରିଲା ପରେ ପରେ ମହାପ୍ରଭୁଙ୍କର ସର୍ବାଙ୍ଗର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଦୃଢ଼ୀଭୂତ କରିବା ପାଇଁ, କାହିଁକିନା ମହାପ୍ରଭୁଙ୍କର ଶରୀର ଆପଣ ଜାଣିଥିବେ, ଇଏ ହେଉଛନ୍ତି କ'ଣ ଦାରୁ ବ୍ରହ୍ମ ମହାପ୍ରଭୁ। ସେଇଥିପାଇଁ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କର ଶରୀରରେ ପ୍ରଲେପ କରାଯିବ। ତାପରେ ମହାପ୍ରଭୁ ଆସ୍ତେ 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 ସୁସ୍ଥ ହେବାର ବାତାବରଣ ଖେଳିଯିବ ମହାପ୍ରଭୁଙ୍କର। ଇଏ ହେଉଛି କେବଳ ଗୋଟିଏ ଉପଚାର ମହାପ୍ରଭୁଙ୍କର, ଆୟୁର୍ବେଦୀୟ ଉପଚାର। କାହିଁକିନା ମହାପ୍ରଭୁଙ୍କର ଗୋଟିଏ କଥା ଅଛି, ଯାହାକୁ ଶରୀର ପୀଡ଼ା ହୋଇଥାଏ ତାଙ୍କୁ ଯଦି ଆପଣ କ'ଣ କରନ୍ତି, ଘଡ଼ି ଘଷି ମୁଡ଼ି ଦେଇଥାନ୍ତି, ତାହେଲେ ଯେତିକି ପ୍ରଶମନ ପାଇଥାନ୍ତି ତାଠାରୁ ଆହୁରି ପ୍ରଶମନ ପାଇଥାନ୍ତି, 100 ଗୁଣର ପ୍ରଶମନ ପାଇଥାନ୍ତି ଯଦି ତୈଳ ପ୍ରଲେପ ହୋଇଥାଏ। ସେଇଥିପାଇଁ ତୈଳ ପ୍ରଲେପ କରାଯିବାର ଇଏ ଗୋଟେ ବିଧାନ। ଇଏ ମଧ୍ୟ ଆୟୁର୍ବେଦ ଶାସ୍ତ୍ରରେ ମଧ୍ୟ ରଖାଯାଇଛି। ଇଏ ସମ୍ପୂର୍ଣ୍ଣ ଭାବରେ ଆୟୁର୍ବେଦୀୟ ଉପଚାର ମଧ୍ୟ କୁହାଯାଇଥାଏ। ଏ ଉପଚାରରେ ମହାପ୍ରଭୁ କେବଳ ସୁସ୍ଥ ହେବା ପାଇଁ ଗୋଟିଏ ମାତ୍ର ମହାପ୍ରଭୁଙ୍କର କ'ଣ କରନ୍ତି ନା ସେବା ପ୍ରଦାନ କରିଥାନ୍ତି। ତୈଳ ମର୍ଦ୍ଦନ ମହାପ୍ରଭୁଙ୍କର କରାଯାଇଥାଏ, ଯାହାର ନାମ ହେଉଛି ଫୁଲୁରି ତେଲ। ଜ୍ୱରରୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଜ୍ୱରକୁ ମହାପ୍ରଭୁ ଦୂରୀଭୂତ କରିବା ପାଇଁ ମହାପ୍ରଭୁଙ୍କର ଇଏ ଗୋଟିଏ ଆୟୁର୍ବେଦ ତେଲର ପ୍ରଲେପ, ଯାହାର ନାମ ହେଉଛି ଫୁଲୁରି ତେଲ।